ଚେୟାରମ୍ୟାନ୍, ସୁଭଦ୍ରା ଆର୍ଟ ଗ୍ୟାଲେରୀ, ଭୁବନେଶ୍ୱର। ଆପଣମାନେ ଜାଣନ୍ତି, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜୀବନ ଓ ଦର୍ଶନ ଉପରେ ଆଧାରିତ ଚିତ୍ରକଳା ପ୍ରଦର୍ଶନୀ ମୋଦି @20 ସାରା ଭାରତରେ ବିଗତ 2 ବର୍ଷ ଧରି ପ୍ରଦର୍ଶିତ ହୋଇ ଆସୁଅଛି। ଏହା ପ୍ରଥମେ 2022 ନଭେମ୍ବର ମାସରେ ଭୁବନେଶ୍ୱର ପ୍ରେସ୍ କ୍ଲବରେ ଉଦ୍ଘାଟିତ ହୋଇଥିଲା, ଯେଉଁଥିରେ ସାରା ଓଡ଼ିଶାରୁ 100ରୁ ଉର୍ଦ୍ଧ୍ୱ ପ୍ରବୀଣ ଏବଂ ତରୁଣ କଳାକାର ମୋଦିଙ୍କର ଜୀବନ ଓ ଦର୍ଶନ ଉପରେ ଆଧାରିତ ଚିତ୍ରକଳା ପ୍ରଦର୍ଶନ କରିଥିଲେ, ଯାହାକୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଅଧ୍ୟକ୍ଷ ଶ୍ରୀ ମୋହନ ମାଝୀ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱର ପରେ ଏହି ପ୍ରଦର୍ଶନୀ ଗୌହାଟୀ, ନାଗପୁର, ଭୋପାଳ, ଅହମ୍ମଦାବାଦ, ବରୋଦା, ବନାରସ ଏବଂ ପରିଶେଷରେ ଗତ 23 ନଭେମ୍ବର ମାସରେ ଦିଲ୍ଲୀ, ନୂଆଦିଲ୍ଲୀର ଲଳିତ କଳା ଏକାଡେମୀ ଗ୍ୟାଲେରୀ ପରିସରରେ ଉଦଯାପିତ ହୋଇଥିଲା, ଯେଉଁ ପ୍ରଦର୍ଶନୀରେ ସାରା ଭାରତରୁ 200 ପ୍ରବୀଣ ଏବଂ ତରୁଣ ଚିତ୍ରଶିଳ୍ପୀଙ୍କର ଚିତ୍ରକଳା ସ୍ଥାନିତ ହୋଇଥିଲା। ଏହାକୁ ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରୀ ଶ୍ରୀ ଅର୍ଜୁନ ମେଘୱାଲ ଉଦ୍ଘାଟନ କରିଥିଲେ ଏବଂ ଏହା ଅତ୍ୟନ୍ତ ସଫଳତାର ସହ ସମ୍ପନ୍ନ ହୋଇଥିଲା। ସେଥିରେ ଉତ୍ସାହିତ ହୋଇ ସୁଭଦ୍ରା ଆର୍ଟ ଗ୍ୟାଲେରୀ ବର୍ତ୍ତମାନ ଭାରତ ବାହାରେ ଏ ପ୍ରଦର୍ଶନୀ କରିବାକୁ ଯାଉଛି। ସେହି କ୍ରମରେ ଆଗାମୀ ନଭେମ୍ବର 9, 10, 11 3 ଦିନ ଧରି ଦୁବାଇର ଇଣ୍ଟରନ୍ୟାସନାଲ ଆର୍ଟ ସେଣ୍ଟର, ଦୁବାଇରେ ଏହି ପ୍ରଦର୍ଶନୀ ଅନୁଷ୍ଠିତ ହେବ। ଏହି ପ୍ରଦର୍ଶନୀର ଅଧ୍ୟକ୍ଷ ଅଛନ୍ତି ବିଶିଷ୍ଟ ସମାଜସେବୀ ତଥା ମୁମ୍ବାଇ ଓଡ଼ିଆ ସଂଘର ସଭାପତି ଡକ୍ଟର ବିପିନ ମିଶ୍ର, ଯାହାଙ୍କ ନେତୃତ୍ୱରେ ଏହି ପ୍ରଦର୍ଶନୀ ଆଗାମୀ ଦିନରେ ଅନୁଷ୍ଠିତ ହେବ। ଏଥିପାଇଁ ଆମେ ଦୁବାଇରେ ଥିବା ଓଡ଼ିଆ ସମାଜ ରହିଛନ୍ତି, ତାଙ୍କର ସହଯୋଗ ନେଇଛୁ। ଓଡ଼ିଆ ସମାଜର ସଭାପତି ଶ୍ରୀ ଅମୀୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆମେ ଏକ ପ୍ରସ୍ତୁତି ବୈଠକ ଦୁବାଇରେ କରିଥିଲୁ, ଯେଉଁଥିରେ ଏହା ସଫଳତାର ସହ ଏହାକୁ ମାନେ ତାକୁ ସମ୍ପନ୍ନ କରିବା ପାଇଁ ସିଦ୍ଧାନ୍ତ ହୋଇଛି ଏବଂ ଓଡ଼ିଶାରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଚିତ୍ରଶିଳ୍ପୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଦୁବାଇ ଯିବେ, ଯେଉଁଠାରେ ସେମାନେ ଏହି ଚିତ୍ରକଳା ଶିବିରରେ ଉପସ୍ଥିତ ରହିବେ। ଏହା ଓଡ଼ିଶା ଏବଂ ଦୁବାଇ ମଧ୍ୟରେ ଏକ ଚିତ୍ରକଳା ଏବଂ ସାଂସ୍କୃତିକ ବିନିମୟର ପର୍ବ ଭାବରେ ଏହାକୁ ଆମେ ନାମିତ ନାମିତ କରି ମୋଦି ଆଟ୍ 20 ଆର୍ଟ ଏକ୍ଜିବିସନ୍ ସୁଭଦ୍ରା ଆର୍ଟ ଗ୍ୟାଲେରୀ ଏବଂ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ମିଳିତ ଉଦ୍ୟମରେ ଦୁବାଇରେ ଆସନ୍ତା ନଭେମ୍ବର 9, 10, 11ରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ଆମର ସୁଭଦ୍ରା ଆର୍ଟ ଗ୍ୟାଲେରୀର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୂର୍ଯ୍ୟ ରଥ ମହୋଦୟ ଏବେ ଯାଇଥିଲେ ଦୁବାଇ ଏବଂ ସବୁକିଛି ତାର ପ୍ରସ୍ତୁତି କରି ଆସିଛନ୍ତି। ଏହା ଏକ ଦୁବାଇ ଏବଂ ୟୁଏଇ ମଧ୍ୟରେ ଯେଉଁ କଲଚରାଲ ଆର୍ଟ ଏବଂ କଲଚରର ଯେଉଁ ଭାବ ବିନିମୟ ହେବ ଓଡ଼ିଶା ଏବଂ ୟୁଏଇର, ଏହା ଏକ ଉଚିତ ପଦକ୍ଷେପ ଏବଂ ଏଇ ଯେଉଁ ସଂସ୍କୃତି ବିନିମୟରେ ନିଶ୍ଚିତ ଭାବରେ ଗୋଟେ ଡିଫରେନ୍ସ ଆଣିପାରିବ କଳା ଏବଂ ସଂସ୍କୃତିରେ ଥିବା ଓଡ଼ିଆ ସମାଜ, ୟୁଏଇ ସମାଜର ସଭାପତି ଅମୀୟ ମିଶ୍ର ମଧ୍ୟ ଆମ ସହିତରେ ଏଥିରେ ଆବାହକ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ସାହାଯ୍ୟ କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ତେଣୁ ଏହି ମାଧ୍ୟମରେ ଆମେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଆର୍ଟ କଲଚରକୁ ଭଲ ପାଉଛନ୍ତି, ସମସ୍ତେ ସେଥିରେ ଯୋଗଦାନ କରନ୍ତୁ ଏବଂ ଯଦି ଏହାକୁ ସପୋର୍ଟ ବି କରିପାରିବେ, ତାହା ମଧ୍ୟ କରନ୍ତୁ, ବାକି ଆମର ଏଇ ଯେଉଁ ଆର୍ଟ କଲଚର ଓଡ଼ିଶାର ବାହାରେ ଆମେମାନେ ତାକୁ ବିକଶିତ କରିପାରିବା।